ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିରାଟ କୋହଲିଙ୍କୁ ଭାରତର ଏକ ସର୍ବଶ୍ରେଷ୍ଠ ଷ୍ଟାର ବ୍ୟାଟ୍ସମ୍ୟାନ୍ ବୋଲି ବିବେଚନା କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଆଜି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସିରିଜର ପ୍ରଥମ ଟି-20 ମ୍ୟାଚ୍ ମୋହାଲି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ର କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି, ବିରାଟ କୋହଲି ଆଜିର ମ୍ୟାଚ୍ରେ ଖେଳିବେ ନାହିଁ। ବ୍ୟକ୍ତିଗତ କାରଣରୁ ଟିମ୍ରୁ ବଞ୍ଚିତ ରହିବେ ବିରାଟ କୋହଲି। ଦ୍ୱିତୀୟ ଏବଂ ତୃତୀୟ ଟି-20 ମ୍ୟାଚ୍ରେ ସେ ବିରାଟ କୋହଲିଙ୍କୁ ଉପଲବ୍ଧ ରହିବେ ବୋଲି ରାହୁଲ ବୟାନ ଦେଇଛନ୍ତି। ତାଙ୍କ ବଦଳରେ ତିଲକ ବର୍ମାଙ୍କୁ ସୁଯୋଗ ଦିଆଯିବ ବୋଲି ରାହୁଲ କହିଛନ୍ତି। ବିରାଟ କୋହଲି ଦୀର୍ଘ ସମୟ ପରେ ଭାରତୀୟ ଟିମ୍କୁ ଆସିଛନ୍ତି। ଆଫଗାନିସ୍ତାନ ବିପକ୍ଷ ସିରିଜ୍ ପାଇଁ ବିରାଟ କୋହଲିଙ୍କୁ ଦଳରେ ସାମିଲ କରାଯାଇଥିଲା। ହେଲେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ସାମ୍ବାଦିକ ସମ୍ମିଳନୀରେ ରାହୁଲ ଦ୍ରାବିଡ଼ ବିରାଟ କୋହଲିଙ୍କ ବିଷୟରେ କହିଛନ୍ତି।